ବନ୍ଧୁଗଣ, ଏହିପରି ନାରୀ ପାଇଲେ ସଙ୍ଗେ ସଙ୍ଗେ ବିବାହ କରିନେବା ଉଚିତ। କହିବାକୁ ଗଲେ ସମସ୍ତେ ବାହାଘରକୁ ନେଇ ଚିନ୍ତିତ ରହିଥାନ୍ତି। କହିବାକୁ ଗଲେ ସେହି ପିଲାମାନେ ବହୁତ ଅସୁବିଧା ବା ଦ୍ୱିଧାରେ ପଡ଼ିଯାଆନ୍ତି। ସେମାନେ ଭାବନ୍ତି ଯାହା ସହିତ ସେମାନଙ୍କର ବିବାହ ହେବାକୁ ଯାଉଛି ସେ ଝିଅ କିପରି ହୋଇଥିବ, ଜୀବନ ସାରା ସେ ଖୁସିରେ ରହିପାରିବ କି ନାହିଁ, କିଛି ଅନ୍ୟ ସମସ୍ୟା ତ ଲାଗି ରହିବ ନାହିଁ। ଏପରି ଅନେକ ପ୍ରକାରର ପ୍ରଶ୍ନ ମନରେ ଉଙ୍କି ମାରେ। ବିବାହ ସମୟରେ ଏହି ପ୍ରକାର ପ୍ରଶ୍ନ ଆମ ଚିନ୍ତାକୁ ବଢ଼େଇ ଦେଇଥାଏ। ବାସ୍ତୁଶାସ୍ତ୍ରରେ ଏବଂ ଚାଣକ୍ୟଙ୍କ ନୀତିରେ କୁହାଯାଇଛି କି ସିଦ୍ଧ ବ୍ୟକ୍ତି ସହିତ ବିବାହ ହେବା ଉଚିତ, ନହେଲେ ଅନେକ ସମୟରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏମିତିରେ ଆହୁରି ଚିନ୍ତା ବଢ଼ିଯାଇଥାଏ, କିପରି ଜାଣିବା କାହା ସହିତ ବିବାହ ହେବାକୁ ଯାଉଛି, ସେ ବ୍ୟକ୍ତି ମୋ ପାଇଁ ଠିକ୍ ବା ଭୁଲ ବୋଲି କିପରି ଜାଣିବା? ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ ନାହିଁ, କିନ୍ତୁ ବାସ୍ତୁଶାସ୍ତ୍ର ଏବଂ ଚାଣକ୍ୟଙ୍କ ନୀତି ଗ୍ରନ୍ଥରେ କିଛି ଏପରି କଥା କୁହାଯାଇଛି, ଯଦି ଏଭଳି ନାରୀ ମିଳନ୍ତି ତାଙ୍କ ସହିତ ବିବାହ କରିବାରେ କୌଣସି ପ୍ରକାରର ବିଳମ୍ବ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ବିବାହ କରିବା ପାଇଁ ନାରୀ ଭିତରେ କ'ଣ କ'ଣ ଗୁଣ ରହିଥିବା ଦରକାର। ବନ୍ଧୁଗଣ, ପ୍ରଥମ ଗୁଣ ହେଉଛି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ କାମରେ ଠିକ୍ଠାକ୍ ହୋଇଥିବ ଏବଂ ପରିବାରର ସମସ୍ତ ଦାୟିତ୍ୱ ତୁଲାଇବା ପାଇଁ ସକ୍ଷମ ହୋଇଥିବ, ତେବେ ସେହି ସ୍ତ୍ରୀ ସମ୍ମାନ ବଢ଼ାଇଥାନ୍ତି। ଦ୍ୱିତୀୟ ଗୁଣ ହେଉଛି ବିବାହ ପାଇଁ ସ୍ତ୍ରୀ ମଧ୍ୟରେ ଗୋଟିଏ ଗୁଣ ଥିବା ନିହାତି ଆବଶ୍ୟକ, ସେ ନିଜଠାରୁ ବଡ଼ ଏବଂ ସାନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଆବଶ୍ୟକ। ଏଭଳି ସ୍ତ୍ରୀମାନେ ପରିବାରରେ ଶୃଙ୍ଖଳିତ କରି ରଖିଥାନ୍ତି। ତୃତୀୟ ଗୁଣ ହେଉଛି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ନାରୀ ସଂସ୍କୃତି ଏବଂ ପରମ୍ପରା ପାଳନ କରିଥାଏ ସେଭଳି ନାରୀ ବିବାହ ପାଇଁ ଶ୍ରେଷ୍ଠ ବୋଲି ବିବେଚନା ହୋଇଥାନ୍ତି। ସେହି ସ୍ତ୍ରୀ ସ୍ୱାମୀଙ୍କ ପାଇଁ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେଭଳି ସ୍ତ୍ରୀ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବାରେ ସଫଳ ରହିଥାନ୍ତି। ଚତୁର୍ଥ ଗୁଣ ହେଉଛି ଯଦି ଧନ ସଞ୍ଚୟ କରିବାର କ୍ଷମତା ରଖିଥାନ୍ତି ସେଭଳି ସ୍ତ୍ରୀ ପରିବାର ପାଇଁ ଶୁଭ ଅଟନ୍ତି। ସେ ପରିବାରରେ ଆର୍ଥିକ ମାନ୍ଦାବସ୍ଥାକୁ ଦୂର କରିବା ପାଇଁ ସର୍ବଦା ପ୍ରୟାସ କରିଥାନ୍ତି। ଏଭଳି ସ୍ତ୍ରୀଙ୍କୁ ଲକ୍ଷ୍ମୀ ପ୍ରତିମା ବୋଲି କୁହାଯାଇଥାଏ। ପଞ୍ଚମ ଗୁଣ ହେଉଛି ଯାହାଙ୍କ କଥା ମଧୁର ହୋଇଥାଏ ଏବଂ ଯାହାଙ୍କ କଥାରେ ମନ ପ୍ରସନ୍ନ ହୋଇଯାଇଥାଏ ସେଭଳି ନାରୀ ବିବାହ ପାଇଁ ଶ୍ରେଷ୍ଠ ବିବେଚିତ ହୋଇଥାନ୍ତି। ଷଷ୍ଠ ଗୁଣ ଥିବା ନାରୀ ଅସୁବିଧା ସମୟରେ ନିଜ ସ୍ୱାମୀଙ୍କୁ ଉଚିତ ମାର୍ଗଦର୍ଶନ କରିବ, ସେହି ନାରୀଙ୍କୁ ବିବାହ କରିବା ଦ୍ୱାରା ପୁରୁଷର ବୋଝ କମିଯାଇଥାଏ। ସପ୍ତମ ଗୁଣ ଥିବା ନାରୀ ଯେଉଁ ସ୍ତ୍ରୀ ନିଜର ଭାଇ ଭଉଣୀଙ୍କ ଠିକ୍ ରୂପରେ ଧ୍ୟାନ ରଖିଥାଏ, ସମସ୍ତଙ୍କର ସୁଖ ସୁବିଧା ବୁଝିଥାଏ, ଏଭଳି ନାରୀ ବିବାହ କରିବା ପାଇଁ ସର୍ବୋତ୍ତମ ଅଟନ୍ତି। ଅଷ୍ଟମ ଗୁଣ ଥିବା ନାରୀ ଆଚାର୍ଯ୍ୟଙ୍କ ଅନୁସାରେ ଯେଉଁ ନାରୀ ନିଜର ସ୍ୱାଭିମାନ ବଜାୟ ରଖିଥାଏ ଏବଂ ବଂଶର ମାନ ସମ୍ମାନ ବଜାୟ ରଖେ ସେଭଳି ସ୍ତ୍ରୀକୁ ଶ୍ରେଷ୍ଠ ସ୍ତ୍ରୀ ବୋଲି କୁହାଯାଇଥାଏ। ନବମ ଗୁଣ ଥିବା ନାରୀ ଯେଉଁ ସ୍ତ୍ରୀର ମତରେ ଅହଙ୍କାର ନଥାଏ ତାକୁ ମଧ୍ୟ ଶ୍ରେଷ୍ଠ ସ୍ତ୍ରୀ କୁହାଯାଇଥାଏ। ଯେଉଁ ସ୍ତ୍ରୀ ନିଜଠାରୁ ଅଧିକ ଅନ୍ୟମାନଙ୍କୁ ଖୁସିର ମହତ୍ତ୍ୱ ଦେଇଥାଏ ସେଭଳି ସ୍ତ୍ରୀ ପରିବାରରେ ସର୍ବଦା ଖୁସି ରଖିଥାନ୍ତି। ଦଶମ ଗୁଣ ଥିବା ନାରୀ ଯେଉଁ ସ୍ତ୍ରୀ କଠିନ ପରିସ୍ଥିତିରେ ପରିବାରକୁ ଅଣଦେଖା ନ କରିଥାଏ ଏବଂ ସମସ୍ତ ପ୍ରକାରର ସମ୍ପର୍କକୁ ବଜାୟ ରଖିଥାଏ ସେଭଳି ସ୍ତ୍ରୀ ବିବାହ କରିବା ପାଇଁ ଶ୍ରେଷ୍ଠ ଅଟନ୍ତି। ଏଭଳି ନାରୀମାନେ ବିବାହ କରିବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆପଣ ମଧ୍ୟ ବିବାହ କରିବା ପାଇଁ ଯାଉଛନ୍ତି ତାହେଲେ ଏହି ମୁଖ୍ୟ କଥା ଆପଣଙ୍କ କାର୍ଯ୍ୟ ଆସିପାରେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନୂଆ ନୂଆ ପୋଷ୍ଟ ପାଇଁ ନୂଆ ନୂଆ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।